জীবন জীবিকার নূଆ প্রয়াস ছাত্র ছাত্রী মানে সাধারণ জ্ঞান শিখিবা অভিভাবকଙ୍କୁ জীবন জীবিকা করে অনুরোধ ସାଧାରଣ ଜ୍ଞାନ ଜାଣିବାକୁ ପିଲାଙ୍କୁ ନ କର ବିରୋଧ ପ୍ରତିଦିନ ଶୋଇବା ପୂର୍ବରୁ ପିଲାଙ୍କୁ କରନ୍ତୁ ଅଭ୍ୟାସ জীবন জীবিকা আরম্ভ করেছি নূয়া শিক্ষার এক নূয়া প্রয়াস ଆମ ଅଞ୍ଚଳରେ ଶିକ୍ଷା କ୍ଷେତ୍ରରେ ସୃଷ୍ଟି କରିବା ପାଇଁ ନୂଆ ଇତିହାସ ଏଇ ତ ଆରମ୍ଭ ମାତ୍ର ଆମେ ସମସ୍ତେ ମିଶି ଆଗକୁ କିଛି କରିବା ନୂଆ ଆମ ଅଞ୍ଚଳରେ ମଜବୁତ କରିବା ଶିକ୍ଷାର ମୂଳ ଦୁଆ ସାଧାରଣ ଜ୍ଞାନ ଜୀବିକା ପଥରେ ହେବ ସାହାରା ଜାଣଥିଲେ ଆମେ ଜିତିବା ଦୁନିଆ ସାରା ଆସ ଆମେ ଜ୍ଞାନର ଦୀପ ଜଳାଇବା ଅଜ୍ଞାନର ଅନ୍ଧାର ଦୂରେଇ ଦେବା ଜୀବନ ଜୀବିକା ହେଉ ସୁନ୍ଦର ଜ୍ଞାନର ଆଲୋକେ ଭବିଷ୍ୟତ ଉଜ୍ଜ୍ୱଳ ସମ୍ବିଧାନ ଠାରୁ ଅର୍ଥନୀତି ଯାଏ ଭୂଗୋଳ ଆମକୁ ଦେଶ ଚିହ୍ନାଏ କ୍ରୀଡ଼ା ପରିବେଶ ନୂଆ ଆବିଷ୍କାର ଜ୍ଞାନ ବଢି